ବଡ଼ବିଲ୍ କଳିଙ୍ଗ ନଗର ଗାୟତ୍ରୀ ପରିବାର ତରଫରୁ ଗଣତନ୍ତ୍ର ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ବଡ଼ବିଲ୍ ସହରର କଳିଙ୍ଗ ନଗରଠାରେ ଗାୟତ୍ରୀ ପରିବାର ତରଫରୁ ଗଣତନ୍ତ୍ର ଦିବସ ପାଳନ କରାଯାଇଛି। ଗାୟତ୍ରୀ ପରିବାରର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଏହି ଉତ୍ସବକୁ ଅନେକ ହର୍ଷ ଉଲ୍ଲାସରେ ଆତ୍ମହରା ହୋଇ ଗାୟତ୍ରୀ ପରିବାର ଲୋକେ ଖୁବ୍ ଧୁମ୍ଧାମ୍ରେ ପାଳନ କରିଛନ୍ତି। ଗାୟତ୍ରୀ ପରିବାରର ଶହ ଶହ ଯୁବକ ଓ ଯୁବତୀମାନେ ଭାରତ ମାତାଙ୍କ ସ୍ଲୋଗାନ ଗାଇବା ସହ ବୀରପୁରୁଷଙ୍କ ବଳିଦାନର ଗାଥା ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ପବିତ୍ର ଗଣତନ୍ତ୍ର ଦିବସରେ ଆମର ମହାନ ଦେଶପ୍ରେମୀ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅତୁଳନୀୟ ତ୍ୟାଗ ଓ ବଳିଦାନଙ୍କ ପ୍ରତି ସମ୍ମାନ ଏବଂ ତାଙ୍କ ନୀତି ଆଦର୍ଶରେ ଚାଲିବା ପାଇଁ ଲୋକଙ୍କୁ ପ୍ରେରଣା, ସେଥିପାଇଁ ଆମେ ଗର୍ବର ସହିତ କହୁ ଆମେ ଭାରତୀୟ। ଏବଂ ଏହି ଉତ୍ସବର ସର୍ବଶେଷରେ ଶତାଧିକ ପୁରୁଷ ଓ ମହିଳାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଅନ୍ୟପଟେ ବଡ଼ବିଲି ମହୋତ୍ସବ ପଡ଼ିଆଠାରେ 74ତମ ଗଣତନ୍ତ୍ର ଦିବସ ଖୁବ୍ ଆଡ଼ମ୍ବରରେ ପାଳନ କରାଯାଇଥିଲା। ସମ୍ମାନୀୟ ଅତିଥିମାନେ ଭାରତୀୟ ସମ୍ବିଧାନ ଭାରତକୁ କିଭଳି ମହାନ କରିଛି ତାହା ମତ ପ୍ରକାଶ କରିଥିଲେ। ଭାରତ ମାତାର ଶାନ୍ତି ପ୍ରଗତି ପାଇଁ ଏକତ୍ରିତ ହୋଇ କାର୍ଯ୍ୟ କରିବାକୁ ଅନୁରୋଧ କରିଥିଲେ। ସ୍ଥାନ କେନ୍ଦୁଝର ବଡ଼ବିଲ୍। ରିପୋର୍ଟ ଦୀପେଶ କୁମାର ବେହେରା।